ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଲା ରବିବାର ସକାଳ। ତ ଯେହେତୁ ମୁଁ ଆଜି ଘରେ ସକାଳୁ ରହିବି, ତ ସେଥିପାଇଁ ଜଲ୍ଦି ଜଲ୍ଦି ଗାଧୋଇ ସାରି ଆସିକି ଠାକୁର ପୂଜା ସାରି ଯାଉଛି। ସାରି ଦେଇକି ଆସିକି ଆଜି ଗୋଟେ ସ୍ପେଶାଲ୍ ଖାଇବା ବନେଇବି। ଚାଲନ୍ତୁ ଦେଖିଲେ, ଏବେ ମୁଁ କାଲି ରାତିରୁ ବିରିଟା ବତୁରେଇ ଦେଇଥିଲି। ଭାବୁଛି ଆଜି କ'ଣ କରିବି, କ'ଣ କରିବି କି ଅଏଲି ଫୁଡ଼୍ ଟିକେ ଦୂରେଇକି ରହିବାକୁ ପଡ଼ୁଛି ନା। ଚାଲନ୍ତୁ, ଆଜି ମୋତେ ଇଚ୍ଛା ହେଉଛି ବରା ତରକାରୀ ଖାଇବି, ମାନେ ଖାଇବି, ଯାହା ହେଇଯାଉ। ଦେଖନ୍ତୁ, ଯେହେତୁ ବିନା ପିଆଜ ରସୁଣ ବରା, ଯେହେତୁ ସଣ୍ଡେ ଆଜି ମୋର ବିନା ପିଆଜ ରସୁଣ, ତ ସେଥିପାଇଁ ମୁଁ ତାକୁ ପକାଇଦେଲି କ'ଣ ନା ଜିରା, ଜୁଆଣି, ଭୃଷଙ୍ଗ ପତ୍ର, ଲୁଣ ସବୁ ପକାଇ ସାରିକି ଗୋଟେ ମଟର ତରକାରୀ ବି କରିଦେଲି ତାକି ବିନା ପିଆଜ ରସୁଣରେ ଆଣିକି ବାଡ଼େଇକି ଖାଇଦେଲି। ଦେଖେ ତ, ସକାଳୁ ସକାଳୁ ଆସିକି ମୋର ପହଞ୍ଚିଗଲା ଆଲମଣ୍ଡ ଆଉ କାଜୁ। ମୁଁ ଅନଲାଇନ୍ରେ ଅର୍ଡ଼ର କରିଥିଲି। ହଜବେଣ୍ଡ ମନା କରୁଥିଲେ, ସ୍ୱାମୀ ମନା କରୁଛନ୍ତି, ନା ଅର୍ଡ଼ର କରନା। ହେଲେ ମୋ ମନ କ'ଣ ଡାକୁଛି? କିଛି ତ ଅର୍ଡ଼ର କରିଦେଲେ ମନ ତ ଖୁସି ହେଇଯାଉଛି ମୋର। ଯାଇକି ଅନଲାଇନ୍ ଅର୍ଡ଼ର କରିଦେଇକି ଦେଖେ ତ ଆସିଯାଇଛି। ଆଜି ହେଉଛି ଆସିଛନ୍ତି ମୋ ବାପ ଘରୁ ସାବିତ୍ରୀ ଭାର ନେଇକି। ଦେଖୁନାହାନ୍ତି, ସବୁ ସାବିତ୍ରୀ ଭାର କେମିତି ଥୁଆ ହେଇଛି। ସାବିତ୍ରୀ ଭାର ସବୁ ତ ଥୋଇଦେଲି। ତାପରେ ଖାଇସାରିଲା ପରେ ସନ୍ଧ୍ୟାବେଳକୁ ଟିକେ ଦହି ଖାଇଦେଲି। ମିଠା ଦହି ସ୍ୱାମୀ ଆଣିଥିଲେ, ତାକୁ ଖାଇ ଦେଇକି ଯାଇକି ବସି ପଡ଼ିଲି ଟିକେ ପତଳା ହେବା ଚକ୍କରରେ ଏକ୍ସରସାଇଜ୍ କରିବା ପାଇଁ। ଏହା ଭାବନ୍ତୁନି ଯେ ପତଳା ହେବା ଚକ୍କରରେ ମୁଁ ଯେହେତୁ ଖାଇବା ଗୁଡ଼ାକ ଅଧିକା ଖାଇ ଦେଇଛି ଆଜି ଘରେ ରହିକି, ତାକୁ ଝଡ଼େଇବା ପାଇଁ ଭାବିକି ଯାଇକି ସନ୍ଧ୍ୟାବେଳୁ ବସି ପଡ଼ିଲି ଏକ୍ସରସାଇଜ୍ କରିବା ପାଇଁ। ଯେତିକି ଇଚ୍ଛା ହେଉଛି ସେତିକି କରିବା ପାଇଁ କରିଦେଉଛି। ତାକି ଭିଡ଼ିଓ ଭଲ ଲାଗିଲେ